ଗାଡ଼ିରେ ଚାଉଳ ବସ୍ତା ହାତରେ ଝାଡୁ। ସେପଟେ ପ୍ରଧାନ ଶିକ୍ଷୟତ୍ରୀଙ୍କ ଦେଖା ନାହିଁ। ଏଭଳି ଅବସ୍ଥାରେ ଚାଲିଛି ପୁରୀ ମଙ୍ଗଳପୁର ମାଟି ପୋଖରୀ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା। ପିଲା ସଂଖ୍ୟା କମ୍ ଥିବାରୁ ଦୁଇଟି ଶ୍ରେଣୀଗୃହ ବଦଳରେ ଗୋଟିଏ ଘରେ ପାଠ ପଢ଼ୁଛନ୍ତି ଏକାଧିକ ଶ୍ରେଣୀର ପିଲା। କିନ୍ତୁ ପିଲାଙ୍କ ପାଇଁ ବିପଦ ସାଜିଛି ଚାଉଳ ବସ୍ତା। ଯଦି କେତେବେଳେ ଏହି ଚାଉଳ ବସ୍ତା ଖସିପଡ଼େ ତେବେ ବଡ଼ ଅଘଟଣ ଘଟିବାର ଆଶଙ୍କା ରହିଛି। ସେପଟେ ପ୍ରଧାନ ଶିକ୍ଷୟତ୍ରୀ ପ୍ରତିଦିନ ଡେରିରେ ଆସୁଥିବା ବେଳେ ପାଠପଢ଼ା ବଦଳରେ ସ୍କୁଲ ସଫେଇ କରୁଛନ୍ତି ଛାତ୍ରଛାତ୍ରୀ। ତେଣୁ ନିଜ ପିଲାଙ୍କୁ ସ୍କୁଲରୁ ଫେରାଇ ନେବାକୁ ବାଧ୍ୟ ହେଉଛନ୍ତି ଅଭିଭାବକ। ସାର୍ କ'ଣ କି କଥା ହେଲା ଏଠି? କ'ଣ କି ଦିଦି କହୁଛନ୍ତି ଟାଇମିଂ ଗୋଟେ ଅଲଗା ଟାଇମ୍ ରହୁଛନ୍ତି। ଏଠି ଛୁଆ ରୋଡ଼ ପାଖ ଗାଡ଼ି ମଟର ଯିବା ଆସିବା ଛୁଆ ବାଡ଼ିଆ ବାଡ଼ି ହୁଅନ୍ତି, ଦିଦି ଆସୁନାହାନ୍ତି। ସେଥିପାଇଁ ଆମ ନିଜ ଆଖିରେ ଯେତେବେଳେ ଦେଖିଲୁ ଆମ ଛୁଆଟି ବାଡ଼ିଆ ବାଡ଼ି, ଆମ ଛୁଆଙ୍କୁ ଆମେ ଆକେଡ଼ିବୁ ନା ନାହିଁ ଭାଇ? ସ୍କୁଲ ତ 7ଟାରେ ହବା କଥା, କିନ୍ତୁ ଦିଦି ଆସିଲା ଛୁଆ 8:30 ହେଇଯାଉଛି ପ୍ରାୟ। ଆମେ ନିଜେ ଡେଲି ବି ଦେଖୁଛୁ, ଏଇଠି ବି ଦେଖୁଛୁ ଛୁଆ ହୁଅନ୍ତି 6:30, କିନ୍ତୁ ଦିଦି ଆସିଲା ଛୁଆ 8 ହେଇଯାଉଛି। ସାର୍ ପିଲାଙ୍କୁ ଏଥିପାଇଁ ଫେରଉଛୁ କି ପିଲାଟି ଆସି ନିଜ ଭିତରେ ବାଡ଼ିଆ ବାଡ଼ି ହୁଅନ୍ତି, ରୋଡ଼କୁ ଦୌଡ଼ି ଯାଆନ୍ତି। ଏଇଠି ଆମ ରୋଜ ଆଗରେ ମୋ ପିଲାକୁ ଗୋଟେ ପିଲା ବାଡ଼େଇଲା ବୋଲି ମୁଁ ଦେଖିଲି ମୋ ପିଲାକୁ ଫେରେଇ ନେଇଯାଉଛି। କାହିଁକିନା ସ୍କୁଲ ଯଦି ଟିଚର ନ ଆସିବେ ପିଲାଟି ଆସି ବାଡ଼ିଆ ବାଡ଼ି ହେଇକି ମରିଯିବେ, ଆମେ କିଛି କହିପାରିବୁନୁ କି ଦେଖିପାରିବୁନୁ, ଆଉ ଦିଦି ଆସିକି ଲାଭ କ'ଣ? ଘଟଣା ସମ୍ପର୍କରେ ପିପିଲି ଶିକ୍ଷାଧିକାରୀଙ୍କୁ ପଚାରିବାରୁ ପାଠ୍ୟକ୍ରମରେ ସଫେଇ କାର୍ଯ୍ୟକ୍ରମ ଥିବା ସେ ସଫେଇ ଦେଇଛନ୍ତି। ତେବେ ଅନିୟମିତତା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ସେ ଗାଡ଼ିରେ ଆସନ୍ତି ତ ଲେଟ୍ ଟିକେ ହେଇଯାଏ ଆଉ। ପିଲାମାନେ କାମ କରିବା ସଫା କରିବା ଓଳିଆଳି କରିବା କେତେ ଠିକ? ଆଜ୍ଞା ଠିକ ନୁହଁ, ଭୁଲ। କ'ଣ ପିଲାମାନେ କରୁଛନ୍ତି? ପିଅନ ନାହାନ୍ତି ନା କ'ଣ? ସେମାନେ ଆସିଲା ବେଳକୁ ଲେଟ୍ ହେଉଛି, ରୋଷେଇଆ ମାନେ ସେମାନେ ଓଳେଇ ଦେଉଛନ୍ତି ଆଉ। ଯଦି କୌଣସି ସ୍କୁଲ ଏମିତି କରୁଥିବେ ଠିକ କଥା ନୁହଁ, ଆପଣ ଆମ ନଜରକୁ ଆଣନ୍ତୁ, ଆମେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବୁ ନିଶ୍ଚିତ ଭାବରେ। ଶ୍ରେଣୀଗୃହରେ ଚାଉଳ ତାଙ୍କୁ ଗୋଟେ ଷ୍ଟୋର୍ ରୁମ୍ ରଖିବା କଥା। ଯଦି ଘରର ଅଭାବ ସେଠି ହେଇଥିବ କ'ଣ ହେଇଥିବ ତାହେଲେ ରଖିଥିବେ, ନହେଲେ ଅନ୍ୟ ଗୋଟେ ଯଦି ଅଧିକା ଘର ଥିବ ସେ ଘରେ ଚାଉଳ ରଖିବା କଥା। ପାଠପଢ଼ା ବଦଳରେ ଯଦି ପିଲା ସ୍କୁଲ ସଫେଇ କରିବେ ଏବଂ ପ୍ରଧାନ ଶିକ୍ଷୟତ୍ରୀ ମନ ଇଚ୍ଛା ବିଦ୍ୟାଳୟକୁ ଆସିବେ, ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯେ କ'ଣ ହେବ ତାହା ଅନୁମାନ କରିହେଉଛି। ପୁରୀ ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।